Hello friends, welcome to my kitchen. ଆଜି ଆମେ ଆଳୁ ପଣସ କଷା ଟିକେ କରିବା। ଆଳୁ ପଣସ କଷା ପାଇଁ ମୁଁ ଛୋଟ ଛୋଟ ଆଳୁ ପଣସକୁ କାଟିକି ସିଝେଇକି ରଖିଛି। ତାକୁ ପିଠଉରେ ମୁଁ ଗୋଳେଇକି ରଖିଛି। ଜିରା, ରସୁଣ, ଚାଉଳ ଟିକେ ବାଟିକି ପିଠଉ କରିଛି। ସେ ପିଠଉରେ ଗୋଳେଇକି ରଖିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ଟିକେ ପକାଇବେ। ତାକୁ ମୁଁ ତାୱାରେ ବର୍ତ୍ତମାନ ସୋରିଷ ତେଲ ଦେଇକି ଭାଜୁଛି। ସେଇ ପଣସ ଯେଉଁ ସିଝେଇଥିଲି, ତାକୁ ଆରାମସେ ଭାଜିଲେ ତାୱାରେ ସୋରିଷ ତେଲ ଦେଇକି ଅଳ୍ପ ମିଡ଼ିୟମ୍ ଜାଳରେ ଭାଜିବେ। ମିଡ଼ିୟମ୍ ଜାଳରେ ଭାଜିଲେ ପଣସଟି ଟିକେ ଟେଷ୍ଟ ଆସିବ, ନହେଲେ ପୋଡ଼ି ପୋଡ଼ିଯିବ। ଆଳୁକୁ ବି ରଖିଥିଲେ, ଆଳୁକୁ ବି ତାକୁ ସେମିତି ପିଠଉ ଦେଇକିରି ତାକୁ ଭାଜିକି ରଖିଦେବା। ୟାକୁ ଛାଣିଲେ ବି ଚଳିବ, କିନ୍ତୁ ମୁଁ ତାୱାରେ ସୋରିଷ ତେଲ ଦେଇକି ଭାଜିଛି। ସୋରିଷ ତେଲ ଦେଇକି ଭାଜିଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସେ ତରକାରୀରେ। ଏବେ ଆଳୁ ପଣସ ଭାଜିକି ମୁଁ ଗୋଟେ ଥାଳିରେ ରଖିଦେଇଛି। ୟା ପାଇଁ ମସଲା ବି ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ପିଆଜ, ଟମାଟୋ, ଏଥିରେ ଜିରା, ରସୁଣ, ଅଦା, ଧନିଆ ସବୁ ବାଟିକି ଗୋଟେ ପେଷ୍ଟ ରଖିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇଛି। ବର୍ତ୍ତମାନ ମସଲାଟି କଷିବା। ମସଲା ପାଇଁ ମୁଁ ତା କରେଇରେ ପିଆଜ ପକାଇଛି ଗୋଟେ ସାଇଡ଼୍ରେ, ଟମାଟୋ। ଯେମିତି ଆମେ ମାଛ ପାଇଁ ମୁଁ ମସଲା ପ୍ରସ୍ତୁତ କରେ, ସେମିତି ମାଛ ସେହିପରି ମସଲାଟି ପ୍ରସ୍ତୁତ ହେବ। ମାଛ ତରକାରୀ ପରି ବି ତରକାରୀଟା ସେଇ ସିଷ୍ଟମ୍ରେ ହେବ। ପିଆଜ ରସୁଣ ଟିକେ ଅଧିକ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ଦେଇଛି ଉପରେ। ତାକୁ ଟିକେ ଭାଜି, ପିଆଜ ଟିକେ ଭାଜି ହେଇଗଲା ପରେ, ମସଲା ହେରିକା ସବୁ ଭାଜିଗଲା ପରେ ଗୋଳା ଗୋଳି କରିଦେଇକି ତାକୁ ଟିକେ ମସଲାକୁ ମିଡ଼ିୟମ୍ ଜାଳରେ କରିବେ। ପୁରା ମସଲାରୁ ତେଲ ଛାଡ଼ିଲା ଯାଏଁ ତାକୁ ଆମେ ଟିକେ କଷିବା। କଷି ବର୍ତ୍ତମାନ ମସଲାଟି ପ୍ରାୟ ହେଇଗଲାଣି। ମୁଁ ଆଗରୁ ଗରମ ପାଣି ଟିକେ କରି ରଖିଛି। ସେ ଗରମ ପାଣିକି ତା ମସଲାରେ ଦେଇଦେଉଛି। ଗରମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଆସିବନି। ପୁଣି ପାଣି ଫୁଟିବାକୁ ବହୁତ ସମୟ ଲାଗିବ। ବର୍ତ୍ତମାନ ପାଣିଟି ଫୁଟିଗଲାଣି, ମସଲା ପାଣିଟି। ଆମେ ଯେଉଁ ଆଗରୁ ଭାଜିକି ରଖିଛେ ଆଳୁ ପଣସ, ତାକୁ ପକାଇଦେବା। ତାକୁ ସବୁ ଦେଇ ଦେଇକିରି ମିଡ଼ିୟମ୍ ଜାଳରେ ତାକୁ ଘୋଡ଼େଇକି ରଖିଦେବା। ମିଡ଼ିୟମ୍ ଜାଳରେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ତରକାରୀଟି ମୁଁ ଟିକେ ଘୋଡ଼ଣୀ କାଢ଼ିକି ଦେଖୁଛି। ତରକାରୀଟି ପ୍ରାୟ ହେଇ ଆସିଲାଣି। ଆଉ ଟିକିଏ ତାକୁ ଦେଇ ଦେଇକିରି ଆମେ ଲାଷ୍ଟକୁ ଗୋଟେ ରଖିଛି ମୁଁ ମ୍ୟାଗି ମସଲା। ମ୍ୟାଗି ମସଲା ଦେଇକିରି ଆମେ ତରକାରୀଟି ସେସବୁ ଇଏ କରିବା। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲା। ଆପଣ ଭାତ, ରୁଟି, ପରଟା ଯେକୌଣସିଥିରେ ବି ଖାଇପାରିବେ। ମୁଁ ତ ୟା ପାଇଁ ଚକୁଳି ପିଠା କରିଛି। ଚକୁଳି ପିଠା ସାଙ୍ଗରେ ଆମ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ତେଣୁ ଚକୁଳି ପିଠା ସାଙ୍ଗରେ ମୁଁ ଆଳୁ ପଣସ କଷାଟି କରିଛି ଆଜି। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲା। ମୁଁ ପିଠା କରୁଛି। ପିଲାମାନେ ସନ୍ଧ୍ୟାବେଳେ ଖାଇବେ ବୋଲି ମୁଁ ଏଇଟା କରିଥିଲି। ସନ୍ଧ୍ୟାବେଳେ ପିଠା କରିକି ପିଠା ସାଙ୍ଗରେ ଏଇ ଆଳୁ ପଣସ କଷାଟି ବହୁତ ଭଲ ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ବି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଠା ଟିକେ ଆରାମସେ ଲେଉଟେଇବେ। ପିଠା ଟିକେ ଲେଉଟେଇଲେ, ନହେଲେ ଭାଙ୍ଗିଯିବ। ବିରି ଚାଉଳ ପିଠା ଇଏ, ତେଣୁ ଟିକେ ଭାଙ୍ଗିଯିବ। ତେଣୁ ଆରାମସେ ହେଇଗଲା ପରେ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି। ମୋତେ ଆଳୁ ପଣସ କଷା ତରକାରୀଟି ହେଇଗଲାଣି। ତା ସାଙ୍ଗରେ ଚକୁଳି ପିଠା ପିଲାମାନେ ଖାଇବାକୁ ଭଲ ପାଆନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ପିଠା ତରକାରୀ।